ওয়ান সমস্ত স্বাগত আজকে আমি ডিসকশন করা কিছু এম যেটা কি তোমার রহব পাঠ্যক্রম টপিক উপরে বা করিকলম টপিক উপরে তো ইম্পর্টান রহব ওটি ইটি পেপর ওয়ান পেপর টু বোথপাই যেহেতু পাঠ্যক্রম বা টপিকটা তোমার দুইটা সারা তো যদি ডাউট তবে কমেন্ট সেকশন স্টার্ট দেখা প্রথম কোশ্চেন তোমার কম শিক্ষণ গুরুত্ব দিয়া যাওয়া পদ্ধতি কোণ কুয়া যায় মানে তো সেই প্রসেসটাকে বা সেই মেথডটা আমি কম কয়া শিশু কৈন্দ্রিক শিক্ষক কৈন্দ্রিক কর্মকৈন্দ্রিক বিদ্যার্থী কৈন্দ্রিক তো জানি জাঁথবো শিক্ষক যদি গুরুত্ব দিয়া যাবে তবে তা আমি কেমন শিক্ষক কৈন্দ্রিক বি অপশন রাইট আনসার এর টিচর সেন্টার ନେକ୍ସଟ୍ ଦେଖ କେଉଁ ପଦ୍ଧତିରେ ପିଲାମାନଙ୍କର ଆଗ୍ରହ ଓ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଏ ପିଲାଙ୍କୁ ବେଶୀ ଫୋକସ୍ କରାଯାଏ ପିଲାଙ୍କର ଇଣ୍ଟରେଷ୍ଟ ଆଉ ନିଡ଼୍କୁ ବେଶୀ ଫୋକସ୍ କରାଯାଏ ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷକ କୈନ୍ଦ୍ରିକ ବିଦ୍ୟାଳୟ କୈନ୍ଦ୍ରିକ ଉପରୋକ୍ତ ସମସ୍ତ ଯଦି ଶିକ୍ଷାର୍ଥୀ କଥା ଏଠି ଆସୁଛି ଶିକ୍ଷାର୍ଥୀଙ୍କର ଆଗ୍ରହ ଆବଶ୍ୟକତା କଥା ଆସୁଛି ତେବେ ଓଭିଅସ୍ଲି ସେ ମେଥଡ଼ଟା ରହିବ ଶିକ୍ଷାର୍ଥୀ କୈନ୍ଦ୍ରିକ ବା ଲର୍ଣ୍ଣର୍ ସେଣ୍ଟର ଷ୍ଟୁଡେଣ୍ଟ ସେଣ୍ଟର ଶ୍ରେଣୀ ପ୍ରକୋଷ୍ଠର ମୁଖ୍ୟ ଉପାଦାନଟି କ'ଣ ଶିକ୍ଷାର୍ଥୀ ଶିକ୍ଷକ ପାଠ୍ୟକ୍ରମ ଉପରୋକ୍ତ ସମସ୍ତ ତ ରାଇଟ୍ ଆନ୍ସର ରହିବ ଉପରୋକ୍ତ ସମସ୍ତ ଶିକ୍ଷାର୍ଥୀ ନଥିଲେ ଶିକ୍ଷକ କାହାକୁ ପଢ଼ାଇବେ ବା ଶିକ୍ଷକ ଥିବେ ଶିକ୍ଷାର୍ଥୀ ଥିବେ ପାଠ୍ୟକ୍ରମ କିଛି ନଥିବ କ'ଣ ପଢ଼ାଇବେ ତ ଅଭିଅସ୍ଲି ତିନିଟା ସାରା ଇମ୍ପୋର୍ଟାଣ୍ଟ ରହିବ ଉପରୋକ୍ତ ସମସ୍ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ ନିମ୍ନରେ ଦିଆଯାଇଥିବା ଶିକ୍ଷାର୍ଥୀର କେଉଁ ଦିଗଟି ଶିକ୍ଷକ ଜାଣିବା ଦ୍ୱାରା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ହୋଇଥାଏ ଅଭିପ୍ରେରଣା ବ୍ୟକ୍ତିତ୍ୱ ବୈଧିକ ସାମର୍ଥ୍ୟ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର ରହିବ ଅଭିପ୍ରେରଣା ବ୍ୟକ୍ତିତ୍ୱ ବୌଦ୍ଧିକ ସମସ୍ତ ସବୁଗୁଡ଼ାକ ତ ରାଇଟ୍ ଆନ୍ସର ରହିବ ଡି ଅପସନ୍ ଉପରୋକ୍ତ ସମସ୍ତ ଶିକ୍ଷଣ କାର୍ଯ୍ୟର ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ମୁଖ୍ୟ କାର୍ଯ୍ୟ ବୋଲି କେଉଁ ମନସ୍ତବିତ କହିଛନ୍ତି ତ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ମୁଖ୍ୟ କାର୍ଯ୍ୟ ତ ଏଇଟା କିଏ କହିଥିଲେ ଜୋନ୍ ଡୁଇ ପାଭଲ୍ ଏଡ଼ଗାର୍ ଡେଲ୍ କହଲର তো রাইট আনসার তোমার রেবো সি অপশন এডগার ডেল এডগার যে শঙ্কু রয়েছে সেটা মনে রাখব সেই তোমার কোয়েশ্চেন নিহতি ভাবে আসবো তো নেক্সট দেখ শিক্ষার্থী কিছু কেউ পন্থারে বিশেষত্ব নু পন্থার বিশেষত্ব নুহ দেজি। ତ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର୍ଥୀ କୈନ୍ଦ୍ରିକ ସମାଜ କୈନ୍ଦ୍ରିକ ବିଦ୍ୟାଳୟ କୈନ୍ଦ୍ରିକ ରାଇଟ୍ ଆନ୍ସର ହେବ ଶିକ୍ଷାର୍ଥୀ କୈନ୍ଦ୍ରିକ ଯେହେତୁ ନୁହେଁ ଦେଇଛି ଯଦି ନୁହେଁ ନ ଦେଇଥାନ୍ତା ତେବେ କ'ଣ ହେଇଥାନ୍ତା ଶିକ୍ଷକ କୈନ୍ଦ୍ରିକ ବୁଝିପାରିଲ ତ ଆମର ଏଇଟାରେ ରାଇଟ୍ ଆନ୍ସର ରହିବ ବି ଅପସନ୍ ଶିକ୍ଷାର୍ଥୀ କୈନ୍ଦ୍ରିକ ଯେଉଁ ପାଠ୍ୟକ୍ରମରେ ଶିଶୁର ରୁଚି ଆଗ୍ରହ ପ୍ରତିଭା ସାମର୍ଥ୍ୟକୁ ଆଧାର କରି ଶିକ୍ଷଣ କାର୍ଯ୍ୟ କରାଯାଏ ତାକୁ କ'ଣ କୁହନ୍ତି ତ ଏଠି ଶିଶୁ ଉପରେ ଫୋକସ୍ କରାଯାଇଛି ତ ତାକୁ କ'ଣ କୁହନ୍ତି ରାଇଟ୍ ଆନ୍ସର ରହିବ ସି ଅପସନ୍ ଶିଶୁକୈନ୍ଦ୍ରିକ ତ ନେକ୍ସଟ୍ ଦେଖ ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ବୋଲି କେଉଁ ପାଠ୍ୟ ବ୍ୟବସ୍ଥାରେ ସନ୍ନିବେଶିତ ହୋଇନାହିଁ ତ ଶିଶୁକେନ୍ଦ୍ରିକ ବିଦ୍ୟାଳୟକୈନ୍ଦ୍ରିକ ଶିକ୍ଷକ କୈନ୍ଦ୍ରିକ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ଏଇଟା କେଉଁଠାରେ ମାନେ ସନ୍ନିବେଶିତ ହୋଇନାହିଁ কেউ থেকে বেশি ফকস এটা করা বা কোথায় এটা নাহি টোটালি তো রাইট আনসার তোমার রেবো যেহেতু না তো রাইট আনসার রেব শিশুকৈন্দ্রিক যদি নাহ নদ তবে শিক্ষকেন্দ্রিক রাইট আনসার দিয়ে শিশুকৈন্দ্রিক রাইট আনসার এ অপশন নিম্নরে প্রদত্ত উপাদান কেউটি শিশুকেন্দ্রিক পাঠ্যক্রম অন্তর্ভুক্ত চিহ্ন শিশুকৈন্দ্রিক পাঠ্যক্রম ফার্ট অপশন ধারাবাহিকতা সেকেন্ড পরিসুটন থার্ড এ ও বি উভয় ফোর্থ কৌশিটি নু রাইট আনসার এ ও বি উভয় ଧାରାବାହିକତା ମାନେ କଣ୍ଟିନ୍ୟୁଟି ରହିବ ପରିସ୍ଫୁଟନ ଦୁଇ ଅପସନ୍ ଆଉ ଏ ଅପସନ୍ ଦୁଇଟା ସାରା ଠିକ୍ ରହିବ ଶିଶୁର ପ୍ରାକୃତିକ ପ୍ରଭୃତି ଉପରେ କେଉଁ ପାଠ୍ୟକ୍ରମ ଗୁରୁତ୍ୱ ଦେଇଥାଏ ଶିକ୍ଷକ କୈନ୍ଦ୍ରିକ ବିଦ୍ୟାର୍ଥୀ କୈନ୍ଦ୍ରିକ କର୍ମକୈନ୍ଦ୍ରିକ বিদ্যালয় কৈন্দ্ৰিক তো এই প্ৰাকৃতিক প্ৰৱৃতি কথা দি হ'ব কৰ্মকৈন্দ্ৰিক যদি শিশুৰ ইচ্ছা আও ৰুচি বিষয়ে দি থাকে তে বিদ্যাৰ্থীকৈন্দ্ৰিক বা শিশুকৈন্দ্ৰিক হৈ থাকে কিন্তু এই প্ৰাকৃতিক প্ৰবৃতি উপে যিহেতু দিয়া যাওঁ ফ'কচ তাৰপিছত এটা কৰ্মকৈন্দ্ৰিক ৰট আনচৰ হ'ব আক্টিভিটি বেষ্ট সি অপশন ৰাইট আনচৰ হ'ব কৰ্মকৈন্দ্ৰিক পাঠ্যক্ৰম দ্বাৰা ছাত্ৰ ছাত্ৰী মানে পুস্তকত শৃংখলা ঠাৰ দূৰেই ৰ শিক্ষা কাৰ্যক্ৰম না শিক্ষা কর্মশাড় নিজে নিয়োজিত করে থাকে এই মতামত কিছু তো এই স্টেটমেন্টটা কাহ আ পড়ন স্টেটমেন্টটা কর্মকৈন্দ্রিক পাঠ্যক্রম দ্বারা মানে একটিভিটি বেসড লার্নিং দ্বারা ছাত্র ছাত্রী মানে পুস্তকগত শৃঙ্খলার মানে বহিঠার দূরেকি রই কি মানে বহিঠার কেবল পুস্তকরে তা নলেজটা লিমিট রইন থাকে সেটিভিটি কিছু নিজে মানে এনগেজ করে থাকে বা কিছু পার্টিসিপেট করে থাকেন তো এটা কি স্কিনর পিআজে ক্লার্ক রোস দ রাইট আনসার তোমার ডি অপশন রোস ଏକ ଫଳପ୍ରଦ ଶିକ୍ଷଣ ପ୍ରକ୍ରିୟା ପାଇଁ ନିମ୍ନକ୍ତ କେଉଁଟି ଗୁରୁତ୍ୱପୂର୍ଣ୍ଣ ଫଳପ୍ରଦ ଶିକ୍ଷଣ ପ୍ରକ୍ରିୟା ପାଇଁ ଶିକ୍ଷଣ ଉପକରଣ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷଣ ପଦ୍ଧତି କୌଣସିଟି ନୁହେଁ ରାଇଟ୍ ଆନ୍ସର ହେବ ଶିକ୍ଷଣ ପଦ୍ଧତି ସି ଅପସନ୍ ରାଇଟ୍ ଆନ୍ସର ହେବ କେଉଁ ଶିକ୍ଷାବିତ୍ ଶିକ୍ଷା ସାଧନ ସାମଗ୍ରୀ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ ଶିକ୍ଷା ସାଧନ ସାମଗ୍ରୀ ଟିଏଲ୍ଏମ୍ କଥା ପଚାରିଛି ତ ଏଡ଼ଗାର୍ ଡେଲ୍ ଡାରୁନ୍ ରୋଷ ଫ୍ରବେଲ୍ ତ ଏଇଟା ସମସ୍ତେ ଜାଣିଥିବ ଇମ୍ପୋର୍ଟାଣ୍ଟ ଜିନିଷ ଏଡ଼ଗାର୍ଡେଲ୍

তো আউথে কই রাখবি কি তুমি যদি অলগা কিছু বহ পছ সেই কোয়েশ্চানগুলা মানে এই যে কোশ্চেন লগালা বেড়ে তুমি যদি পাই যাও সে বহু তোমার মানে আসি যাচ্ছি সেতাকি পড়লে তুমি সাফিসিয়েন্ট হয়ে যাও তবে তাকে হি ফলো কর মো তা মনে করি কিন্তু যদি কোয়েশ্চান কালবেল তোমাকে কি আমি তো এটা পড়ি নাও আমার বহরে এটা না কেউ রইযাইছি তো যদি সেমি ফিল হোক পিল তবে পাই সিটি বহু ফলো করো সিটি বহু হই ডাইক্ট কোশ্চান আসছে এটা সিটি বই সব অব জিনিসগুলো সিটি আছে বহেছে এডেলঙ্ক কথা যে আমি বি কলেজ পুরোপুরি মানে লাইন বাই লাইন সেইতু কোশ্চান তো যদি অলগা জায়গায় অব্যাপরে ঠিক যদি অবশ্য সিটি বই কালেকশন করকি পড়িনি আহ যেত দিন তোমার রহলা একজাম তো নেক্সট দেখিবা ଯେଉଁ ଶିକ୍ଷଣ ସାମଗ୍ରୀକୁ ପିଲାମାନେ ଶୁଣିବା ସହିତ ଦେଖିପାରନ୍ତି ତାକୁ କ'ଣ କୁହାଯାଏ ଶୁଣିବା ସହିତ ଦେଖିପାରନ୍ତି ମାନେ ଅଡ଼ିଓ ଭିଜୁଆଲ୍ ନିହାତି ଭାବରେ ହେଇଥିବ ଦୃଶ୍ୟଶ୍ରାବ୍ୟ ହୋଇଥିବ ଦେଖିପାରୁଥିବ ଶୁଣିପାରୁଥିବେ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ ନେକ୍ସଟ ଦେଖ ଶିକ୍ଷଣ ଉପକରଣ ବ୍ୟବହାର କରି ଶିକ୍ଷାର୍ଥୀଙ୍କର କେଉଁ ଶକ୍ତି ପ୍ରସାରିତ কৰা শিক্ষণ উপকৰণ ব্যৱহাৰ দ্বাৰা চিন্তাশক্তি কল্পনাশক্তি উভয় চিন্তাশক্তি কল্পনাশক্তি না স্মৰণ শক্তি ত' ৰাইট আনচৰ হ'ব উভয় চিন্তাশক্তি আৰু কল্পনাশক্তি চি অপশন ৰাইট আনচাৰ হ'ব নিম্নত কেও শিক্ষাদানৰ এক উপকৰণৰ নাম হ'ল সম্বাদ পৰিৱেশন পট্টা তো ক' শিক্ষাদানেৰে আমি সম্বাদণ পট্টা ডি এল এম ভাৱে ব্যৱহাৰ কৰি থওঁ ক্ৰিয়াশীল চিত্ৰণ প্ৰদৰ্শন কোনো নুহে ৰ প্ৰদৰ্শন ପ୍ରଦର୍ଶନ କଲାବେଳେ ଆମେ ସେଇଟା କରିଥାଉ ପରିବେଷଣ ପଟ୍ଟା କିମ୍ବା ଚାର୍ଟ୍ ଏଗୁଡ଼ାକ ସବୁ ଯଦି ଆସିବ ତେବେ ପ୍ରଦର୍ଶନ ରାଇଟ୍ ଆନ୍ସର ରହିବ କେଉଁ ତତ୍ତ୍ୱଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ ଆଗ୍ରହ ପ୍ରକାଶ ମନଇଚ୍ଛା ଆଚରଣର ସୁଯୋଗ ଅଭିଜ୍ଞତାରୁ ଶିକ୍ଷା ବ୍ୟବସ୍ଥା ମୁକ୍ତ ଭାବ ଆଦାନ ପ୍ରଦାନ ଶିକ୍ଷା ତ ରାଇଟ୍ ଆନ୍ସର ତୁମର ରହିବ ବି ଅପସନ୍ ମନଇଚ୍ଛା ଆଚରଣର ସୁଯୋଗ মানে এটি যাই মন ইচ্ছা আচরণ মানে তুমি টিচরু থুণ্টব ইে স্লাস্রু বা পড়াই সে কথাটি কুয়া যায় এটি কোম্পানি তোমার ইচ্ছাকে এটা ফোকস করা যাবো তোমার নিডু তোমার ইন্ট্রেসকে ফোকস করা যাই কি সেইভাবে করা যাব সেইভাবে সিচুয়েসন ক্রিয়েট করা তোমার যা ইচ্ছা হোক তুমি পড়িপার তোমার যা ইচ্ছা হোক তুমি তা ন টিচরু থুঁটাই বাহারু পড়ে যাব পিঠামারা লাগবে সে কথাটি কুয়া যায় পজিটিভ অর্থের এটি কুযায় তো বি অপশন রাইট আনসার রহব চিত্র ଦ୍ଵାରା ଶିକ୍ଷାର୍ଥୀର କେଉଁ ଅସୁବିଧାଗୁଡ଼ିକ ଦୂରୀକରଣ ହୋଇଥାଏ ଚିତ୍ରବାଣୀ ହେଲା ଗୋଟେ ଏ ଚିତ୍ର କରିକି ଯେଉଁ ଦେଖାଯାଇଥାଏ ପିଲାମାନଙ୍କୁ ତ ସେଥିରେ କେଉଁ ଅସୁବିଧା ଦୂର ହୋଇଥାଏ ଭାବାଗତ ଭାଷାଗତ ମନୋବୃତ୍ତି ଉପରୋକ୍ତ ସମସ୍ତ ତ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍ ରହିବ ନେକ୍ସଟ ଆମେ ଦେଖିବା କ୍ରିୟାଶୀଳ ଶିକ୍ଷଣ ଉପକରଣ ଦ୍ୱାରା କେଉଁ କେଉଁ ବିଷୟରେ ଶିକ୍ଷାଦାନ ସହଜ ହୋଇଥାଏ କ୍ରିୟାଶୀଳ ଶିକ୍ଷଣ ଉପକରଣ ତ ଇତିହାସ ବିଜ୍ଞାନ ଭୂଗୋଳ ନା ସବୁଗୁଡ଼ାକ ଠିକ୍ ରହିବ ଏ ବି ସି ଠିକ୍ ରହିବ ତ ରାଇଟ୍ ଆନ୍ସର ତୁମର ରହିବ ଡି ଅପସନ୍ ଏ ବି ସି ଗୁଡ଼ିକ ସବୁଗୁଡ଼ା ଠିକ୍ ରହିବ କ୍ରିୟାଶୀଳ ଶିକ୍ଷଣ ଉପକରଣ ଇତିହାସରେ ବି ଆମେ ବ୍ୟବହାର କରିପାରିବା ବିଜ୍ଞାନରେ ବି ଭୂଗୋଳର ବି ହେଲା ତ ନେକ୍ସଟ ଦେଖ ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀଟିକୁ ବାଛି ଲେଖ ଗଣମାଧ୍ୟମ ତ ଟେଲିଭିଜନ ରେଡ଼ିଓ ଏ ଓ ବି ଉଭୟ ପ୍ଲାନେଟ୍ ଫ୍ଲାନେଟ୍ କାର୍ଡ଼ ତ ରାଇଟ୍ ଆନ୍ସର୍ ତୁମର ରହିବ ଏଓ ବି ଉଭୟ ଟେଲିଭିଜନ ଆଉ ରେଡ଼ିଓ ଦୁଇଟା ସାରା ଗଣମାଧ୍ୟମ ଏଓ ବି ଉଭୟ ରାଇଟ୍ ଆନ୍ସର ରହିବ ନେକ୍ସଟ ଦେଖିବା ନିମ୍ନକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀ ଅନ୍ତର୍ଭୁକ୍ତ ହେଉଛି ଅଭ୍ୟାସ ପୁସ୍ତକ ଅଭ୍ୟାସ ପୁସ୍ତକଟା କେଉଁ ପ୍ରକାର ଟିଏଲ୍ଏମ୍ ଯନ୍ତ୍ର ଚାଳିତ ମୁଦ୍ରିତ ଗଣମାଧ୍ୟମ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର ରହିବ ମୁଦ୍ରିତ କାହା ଦ୍ଵାରା ସ୍ୱଳ୍ପ ଶିକ୍ଷଣ ସାମଗ୍ରୀର ତାଲିକା ପ୍ରସ୍ତୁତ କରାଯାଇଛି ମାନେ ଅଳ୍ପ ମୂଲ୍ୟରେ ଆମେ ଶିକ୍ଷଣ ସାମଗ୍ରୀକୁ ପ୍ରସ୍ତୁତ କରିପାରିବା ସେଭଳିଆ ତାଲିକା କାହା ଦ୍ୱାରା ଦିଆଯାଇଛି ସର୍ବଶିକ୍ଷା ଏସ୍ସିଆର୍ଟି ୟୁନେସ୍କୋ ଏନ୍ ସିଆର୍ଟି ତୁମର ରାଇଟ୍ ଆନ୍ସର୍ ରହିବ ସି ଅପସନ୍ ୟୁନେସ୍କୋ ହେଲା ରାଇଟ୍ ଆନ୍ସର ରହିବ ଇମ୍ପୋର୍ଟାଣ୍ଟ ରହିବ ମନେ ରଖିବ ୟୁନେସ୍କୋ ନେକ୍ସଟ୍ ଦେଖିବା ବର୍ତ୍ତମାନ ସମୟରେ ଶିକ୍ଷାର ଅର୍ଥ ଆମେ କ'ଣ ବୁଝୁ ଶିକ୍ଷଣ ହିଁ ଅନୁଭବ ଶିକ୍ଷଣ ହିଁ ଜୀବନ ଶିକ୍ଷଣ ହିଁ କର୍ମ ଉପରୋକ୍ତ ସମସ୍ତ ବର୍ତ୍ତମାନ ସମୟରେ ଶିକ୍ଷାର ଅର୍ଥ କ'ଣ ତ ରାଇଟ୍ ଆନ୍ସର ରହିବ ଡି ଅପସନ୍ ଉପରୋକ୍ତ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀଙ୍କ କେଉଁ ଦିଗ ସମ୍ବନ୍ଧରେ ଜାଣିଲେ ଶିକ୍ଷାର୍ଥୀ କୈନ୍ଦ୍ରୀଙ୍କ ଶିକ୍ଷାର ସଫଳତା ଜାଣି ହେବ ତ ଅନୁଭୂତି ସାମର୍ଥ୍ୟ ଶାରୀରିକ ବୃଦ୍ଧି ଓ ବିକାଶ ନା ତିନୋଟି ଯାକ ତ ଟିଚର୍ଙ୍କର କାମ ହେଉଛି ସେ ଅନୁଭୂତି ବି ଜାଣିବେ ପିଲାର ଏକ୍ସପିରିଏନ୍ସ କ'ଣ ରହୁଛି ତାର କେପେବିଲିଟି କ'ଣ ରହୁଛି କେପାସିଟି ତା ସହିତ ବୃଦ୍ଧି ଓ ବିକାଶ ବିଷୟରେ ମଧ୍ୟ ତାଙ୍କର ନଲେଜ୍ ରହିଥିବ ତ ଆମର ରାଇଟ୍ ଆନ୍ସର ରହିବ ଏ ବି ସି ତିନୋଟି ଡି ଅପସନ୍ ରାଇଟ୍ ଆନ୍ସର ରହିବ কা মতৰে শিক্ষাৰ্থীৰ তিনি প্ৰকাৰ মানসিক সামৰ্থ্য অঁ তিনি প্ৰকাৰ মানসিক সামৰ্থ্য গাৰ্ডনাৰ স্কিনৰ গোপবন্ধু ক্ৰম ক্ৰাইট আনচাৰ ৰব গাৰ্ডন এই অপশন ৰ নেক্সট দেখ ৱেমৰ শিক্ষণকৈন্দ্ৰিক শিক্ষাদানে কেতোটি অভ্যাস পৰিৱৰ্তন কৰিলে ৱেমৰ ତ କେଉଁ କେଉଁ ଅଭ୍ୟାସରେ ପରିବର୍ତ୍ତନ ଆଣିଲେ ବା କଲେ ଶିକ୍ଷା ଶିକ୍ଷଣକେନ୍ଦ୍ରିକ ଶିକ୍ଷାଦାନ ଫଳପ୍ରଦ ହୋଇପାରିବ ବୋଲି ୱେମର କହିଥିଲେ ସେଇଟା ତୁମର କ୍ୱଶ୍ଚନ ଅଛି ଫାଷ୍ଟ ଅପସନ୍ ପାଞ୍ଚଟି ସେକେଣ୍ଡ ତିନୋଟି ଥାର୍ଡ଼ ଛଅଟି ଏବଂ ଫୋର୍ଥ ଦୁଇଟି ରାଇଟ୍ ଆନ୍ସର ହେବ ପାଞ୍ଚଟି ଏ ଅପସନ୍ ରାଇଟ୍ ଆନ୍ସର ରହିବ ସମାଧାନ ଓ ସାଧନ କାହାର ଏକ ପ୍ରସ୍ତୁତି ସମାଧାନ ଏବଂ ସାଧନ ସର୍ବଶିକ୍ଷା ଅଭିଯାନ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଶିକ୍ଷା ଅଧିକାର କୌଣସିଟି ନୁହେଁ ରାଇଟ୍ ଆନ୍ସର୍ ରହିବ ଏ ଅପସନ୍ ସର୍ବଶିକ୍ଷା ଅଭିଯାନ ଶିକ୍ଷକ ଓ ଶିକ୍ଷାର୍ଥୀ ଆଲୋଚନା ମାଧ୍ୟମରେ ଗ୍ରହଣ କରୁଥିବା ନୂତନ ଜ୍ଞାନ କେଉଁ ଶୈକ୍ଷିକ ପନ୍ଥା ଅଟେ ଶିକ୍ଷକ ଓ ଶିକ୍ଷାର୍ଥୀ ଆଲୋଚନା ମାଧ୍ୟମରେ ଶିକ୍ଷକ ବି ନୂତନ ଜ୍ଞାନ ନେଉଥିବେ ଶିକ୍ଷାର୍ଥୀ ବି ନୂତନ ଜ୍ଞାନ ପାଉଥିବ ତ ଏଇଟା ଗୋଟେ କେଉଁ ଶିକ୍ଷଣ ପନ୍ଥା ଅଟେ ଦକ୍ଷତା କୈନ୍ଦ୍ରିକ ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାର୍ଥୀ କୈନ୍ଦ୍ରିକ ରାଇଟ୍ ଆନ୍ସର ତୁମର ରହିବ ସି ଅପସନ୍ ଶିକ୍ଷକ କୈନ୍ଦ୍ରିକ ଲାର୍ଣ୍ଣିଂ ସେଣ୍ଟର ହେଲା ତ ଦୁଇ ଜଣ ସାରା ଲର୍ଣ୍ଣ କରିବେ ସେଥିରେ ସି ଅପସନ୍ ରାଇଟ୍ ଆନ୍ସର ହେବ শ্রেণীর পিলা মান শিক্ষণ উপলব্ধি জাঁয়া করা যাও বা কার্যক্রম কোণ কুযায় শিক্ষণ উপলব্ধি কত কখন এচিভ পিলা করছি তো মূল্যাায়ন মূল্যাঙ্কন সংশোধন মান নির্ধারণ রাইট আনসার রেব মূল্যায়ন এ অপশন রাইট আনসার আমি পিলাকে ইভালুয়েট করা ইভালুয়েট কলাপরে পিলা কে অচিভ করছে সেটু জনা পড়ু এ অপশন রাইট আনসার রয়েছে মূল্যায়ন হল নেক্সট ডেভিড কলভঙ্ দ্বারা কণ প্রস্তুত হয়েছিল অভিজ্ঞতা ভিত্তিক মডেল লেন্স প্লান এ ও বিচার রাইট আনসার রেখে এই অপশন অভিজ্ঞতা ভিত্তিক মডেল তো ডেভিড কল এক মানে মডেলটাকে দেখে হলো অভিজ্ঞতা ভিত্তিক মডেল নেক্সট দেখা শিক্ষণ ব্যবস্থা ও পদ্ধতির ফলাফল জাঁয়া পাই শিক্ষক কেউ মূল্যাায়নকা আবশ্যক শিক্ষণ ব্যবস্থা ও শিক্ষণর পদ্ধতি মানে মেথডটা জাঁয়া পাই কাহ মানে শিক্ষক কেও মূল্যায়ন কৰি গুৰুত্ব দাবা আৱশ্যক সামগ্ৰিক মূল্যায়ন নিৰন্তৰ মূল্যায়ন নিৰন্তৰ সামগ্ৰিক মূল্যায়ন না ব্যৱস্থান মূল্যায়ন ৰাইট আনচাৰ হ'ব চি অপশন কণ্টিউছ এণ্ড কম্পিহেনচিভ নিৰন্তৰ সামগ্ৰিক মূল্যায়ন শিক্ষক কণ কলবেৰে নিৰ্ধাৰিত পাঠ্য বিষয় উপৰি গুৰুত্ব দাবা আৱশ্যক ত' প্ৰশ্নপত্ৰ প্ৰস্তুতি কলবেলি শিক্ষণ কাৰ্যক্ৰম বেলেগ লেখাপে উভয় এ বি তাইট আচাৰ তোমাৰ ৰহিবি অপশন ପ୍ରଶ୍ନ ପ୍ରସ୍ତୁତ କଲାବେଳେ ଆଉ ଶିକ୍ଷଣ କାର୍ଯ୍ୟକ୍ରମ ବେଳେ ଦୁଇଟା ସାରା କାମ କଲାବେଳେ ନିର୍ଦ୍ଧାରିତ ପାଠ୍ୟ ବିଷୟ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ତ ଡି ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ କେଉଁ ମୂଲ୍ୟାୟନକୁ ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପକ କୁହାଯାଏ ବୌଦ୍ଧିକ ଏବଂ ଅଣବୌଦ୍ଧିକ ସ୍କଲାରସିପ୍ ଏବଂ କ ସ୍କଲାରସିପ୍ କଥା କୁହାଯାଇଛି ତ କେଉଁ ମୂଲ୍ୟାୟନକୁ ବା କେଉଁ ମୂଲ୍ୟାୟନ କରିବା ଦ୍ୱାରା ଆମେ ଦୁଇଟା ସାରାକୁ ମାପିପାରିବା ସମବ୍ୟାପକ ମୂଲ୍ୟାୟନ ଗଠନମୂଳକ ନିରବିଚ୍ଛିନ୍ନ ସମାପନ তো সেই কোশ্চেনটা এটি রয়েছে দেখব্যাপক মূল্যায়ন গঠনমূলক না সমাপন তো রাইট আনসার তোমার রহব এ অপশন সমব্যাপক মূল্যাায়ন হল তো ইংলিশগুলো নাকি কেদেছি তুমি মধ্যে জাগিপার নাক কানে রয়েছে বৌদ্ধিক ও অনবোধিক গুণাবলী পরিমাপক কুয়া যায় কেউ মূল্যায়নক মানে স্কলারশিক আসলারশিপ বথ আমি মাপিপার কেউ মূল্যায়ন দ্বারা তো সমব্যাপক মানে কোণ যদি আমি কম্প্রিহেন্সিভ লি মাুছু মানে সব সবু দেখি দেখিপার কম্প্রিহেন্সিভ মানে কুইটা সারা আর স্কলারশিপ দুইটা সারা দেখা যাব সেটা হচ্ছে সমব্যাপক তার ইংলিশ হচ্ছে কম্প্রিহেভ গঠনমূলক হচ্ছে ফরমেটিভ নিরবিচ্ছিন্নটা হচ্ছে কন্টিনিউস কনটিন্যুসলি করা কিন্তু যদি আমি সবগুলা নকা দেবো কন্টিনিউস করি লাভ কোথাও তো এটা হব না সমাপন হোক সমেটিভ তো রাইট আনসার আমার রহব সমক হল কম্প্রিহেভ এ অপশন রাইট আনসার রহব কেউ মূল্যায়ন পরে ছাত্র ছাত্রী মানুষ সার্টিফিকেট প্রদান করা যায় ଗଠନମୂଳକ ସମାପକ ନିଦାନମୂଳକ ସ୍ଥାନ ନିରୂପଣ ତ ଯଦିଓ ଏଗୁଡ଼ା କମନ କ୍ୱଚନ କିନ୍ତୁ ବାରମ୍ବାର ତୁମର ଆସେ ତ ସେଥିପାଇଁ ଭଲ ଭାବରେ ତାକୁ ମନେ ରଖିବ ତ ରାଇଟ୍ ଆନ୍ସର ହେବ ସମାପକ ବା ସମେଟିଭ୍ ତା'ପରେ ଆମକୁ ସାର୍ଟିଫିକେଟ୍ ଦିଆଯାଏ ପ୍ରୋଗ୍ରେସି କାର୍ଡ଼ ଦିଆଯାଏ ବି ଅପସନ୍ ରାଇଟ୍ ଆନ୍ସର ରହିବ ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର ଦ୍ୱାରା କେଉଁ ଦିଗର ମୂଲ୍ୟାୟନ କରାଯାଇଥାଏ ଅବଜର୍ଭେସନ୍ ମେଥଡ଼ ଦ୍ୱାରା ବୌଦ୍ଧିକ ଅଣବୌଦ୍ଧିକ ଶୈକ୍ଷିକ କୌଣସିଟି ନୁହେଁ ରାଇଟ୍ ଆନ୍ସର ରହିବ ଅଣବୌଦ୍ଧିକ ବି ଅପସନ୍ ରାଇଟ୍ ଆନ୍ସର ରହିବ বৌদ্ধিকটা আমি অবজরভেশন করি এত জা পার না কিন্তু পিলার ব্যবহার কমিটি রয়েছে সে শস্য বুলক অন্য সহ কমিটি তো আমি দ্বারা তো রাইট আনসার বি অপশন হল তো নেক্সট দেখ লিখিত পরীক্ষা কৌশল ব্যবহার দ্বারা শিক্ষার্থীরা কেউ দিগর মূল্যায়ন করা যায় রিটিন টেস্ট দ্বারা তো অনবৌদ্ধ বৌদ্ধিক না বথ এন্ড বি না শিক্ষক শৈক্ষিক তো কেউটা রাইট আনসার রহবার রাইট আনসার তোমার যা সি পঢ়িছে যা বুজি তাৰ যা নলেজ অঁ সেইটো সি লিখি থাকে তো বৌদ্ধিক পৰীক্ষা আমি কৰি থওঁ লিখিত দ্বাৰা হ'লে ত' ৰ আনচাৰ হ'ব বি অপশন কেও শিক্ষা ভাৎত্মক ক্ষেত্ৰৰ অংশবিশেষ কেও শিক্ষা ভাৎক ক্ষেত্ৰৰ অংশবিশেষ তো তোমাৰ ৰট আনচাৰ এই ৰ বি অপশন সামাজিক ব্যক্তিগত গুণ বি অপশন ৰশ্নকৰ্থা প্ৰশ্নক বিশ্লেষণ কৰিব সময় কেও বিষয় উপৰি দাবা আৱশ্যক

ତାପରେ କୋଶ୍ଚନଟାକୁ କରାଯାଇଥାଏ ତ ଏ ଅପସନ୍ ରାଇଟ୍ ଆନ୍ସର ରହିବ ନିମ୍ନୋକ୍ତ ସାଧନ ମଧ୍ୟରୁ କେଉଁଠି ସର୍ବପ୍ରାଚୀନ ସାକ୍ଷାତକାର ଫର୍ ଦ ଆନେକ୍ ଡଟ୍ ପୋର୍ଟ ପୋଲିଓ ଚେକ୍ଲିଷ୍ଟ କେଉଁଟା ସର୍ବପ୍ରାଚୀନ ସର୍ବପୁରାତନ ତ ରାଇଟ ଆନ୍ସର ହେବ ସାକ୍ଷାତକାର ଫର୍ ଦ ଏ ଅପସନ୍ ରାଇଟ୍ ଆନ୍ସର ହେବ ନେକ୍ସଟ ଦେଖ କେଉଁ ମନୋବୈଜ୍ଞାନିକଙ୍କ ମତରେ ନିମ୍ନ ପ୍ରାଥମିକ ସ୍ତରର ପିଲାମାନଙ୍କର মূর্তি স্তরের বৌদ্ধিক বিকাশ হয়ে থাকে যে মূর্তরের যেটা আমি কেউ কংক্রিট তো স্কিনর পিজে ক্রো অ্যান্ড ক্রো অ্যান্ড কফ্কা তো চারটা ভিতর কেউটা রাইট আনসার রহব রাইট আনসার রেব পিয়াজে বি অপশন রাইট আনসার রহব বৌদ্ধিক বিকাশ কথা যদি আসুচি আপ বিভিন্ন প্রকার স্তর বা স্টেজ কথা আসুচি তবে পিজে হি রাইট আনসার রহব নিম্নক্ত কেউ সাধনর ব্যবহার করা যায় শিক্ষার্থীকে পর্বেক্ষণ করা যাই যাঞ্চ তালিকা

যদি কিছু ডাউট হচ্ছে তবে কমেন্ট সেটা মধ্যে সাংেসাংে জনগাই যদি ভিডিও ভালো লাগে তবে লাইক কমেন্ট সারা দিয়ে করব চ্যানেল সবস্কাইব করি থ্যাংক ইউ